ଦୁଃଖ ଉପରେ ଦୁଃଖ, କିଏ ବୁଝୁଛି ଗଣେଶଙ୍କ ଅବସ୍ଥା? ସରକାରୀ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। କେବେ ମିଳିବ ଆର୍ଥିକ ସହାୟତା? ସରକାରୀ ସେବାରେ 34 ବର୍ଷ ଦେଲେ, କରୋନା ସମୟରେ ଯୋଦ୍ଧା ହୋଇ ମୂଲ୍ୟବାନ ଜୀବନ ବଞ୍ଚାଇଲେ, ସେଥିପାଇଁ ସାର୍ଟିଫିକେଟ୍ ବି ମିଳିଲା। ହେଲେ ଏହାର ମୂଲ୍ୟ କ'ଣ? ଆଜି ତାଙ୍କ ଦୁଃଖ ସମୟରେ କେହି ନାହାନ୍ତି ତାଙ୍କ ପାଖରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଗାଁର ଗଣେଶ ସାହୁଙ୍କ କଥା। ରାଜ୍ୟ ସଡ଼କ ପରିବହନ ନିଗମରେ ହେଲ୍ପର ଭାବରେ ସେ କାମ କରୁଥିଲେ। ଗତ ଡିସେମ୍ବର ମାସରେ ଡ୍ୟୁଟିରେ ଥିବାବେଳେ ଏକ ଦୁର୍ଘଟଣା ତାଙ୍କ ଜୀବନର ନକ୍ସା ବଦଳାଇଦେଲା। ବସ୍ର ଚକା ତଳେ ଗଣେଶ ହରାଇଲେ ନିଜର ଦୁଇ ଗୋଡ଼। ମେଡିକାଲରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା। ଚିକିତ୍ସା ସମୟରେ ତାଙ୍କୁ ଚାକିରିରୁ ଅବସର ନେବାକୁ ପଡ଼ିଲା। ଆଉ ସେତେବେଳେ ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଆର୍ଥିକ ସହାୟତା ସହ ବୁଳାବୁଳା ପ୍ରତିଶ୍ରୁତି ମିଳିଥିଲା। ହେଲେ 7 ମାସ ବିତିଗଲାଣି, କୌଣସି ସାହାଯ୍ୟ ନାହିଁ। ଯନ୍ତ୍ରଣାର ଜୀବନ ଜିଉଁଛନ୍ତି ଗଣେଶ। ଯିବ ଅଫିସ ଭିତରେ ଏଣ୍ଟ୍ରାନ୍ସରେ ଗେଟ୍ ପାଖରେ ଗାଡ଼ି ରଖିଲା ପରେ ମୁଁ ଓହ୍ଲିଲା ବେଳକୁ କାଦୁଅ ଥିଲା, ଗୋଡ଼ ଖସିକି ପଡ଼ିଲା ପରେ ଆଉ ମୁଁ ଭିତରେ ପହଞ୍ଚିଥିଲି। ବାହାରକୁ ଆସିଲା ଟାଇମ୍ରେ ଗାଡ଼ିଟା ଗଡ଼ି ଗଡ଼େଇଦେଲା, ଗୋଡ଼ ଚକା ତଳେ ଗୋଡ଼ ରହିଗଲା, ଗୋଡ଼ ଚେପା ହେଇଗଲା। ତାର ସାହାଯ୍ୟ କିଛି ସେ ଡ୍ରାଇଭର କ'ଣ 5,000 ଟଙ୍କା ଦେଲା ବୋଲିକି ଅଫିସର ଦେଲେ, ଆଉ ଅଫିସ ତରଫରୁ କ'ଣ 10,000 କ'ଣ କାରଣ କଲି। ଆଉ ସାର୍ କହିଥିଲେ ସବୁ ଇଣ୍ଡିଆନ୍ ଅଏଲ୍କୁ ମାଗିବି, ହେଡ଼ ଅଫିସ୍କୁ ଚିଠି ମାଗିବି, କ'ଣ କ'ଣ କରିବି, 3 ମାସ ଦରମା ଦେବି, ଏସବୁ କହିଥିଲେ। ବର୍ତ୍ତମାନ ସୁଦ୍ଧା କିଛି ମିଳିନି ସାର୍। ଆଉ ପୁଅ ଘରେ ହ୍ୟାଣ୍ଡିକ୍ୟାପ୍ଡ, ମୁଁ ଏବେ ମେଡ଼ିସିନ୍ ପାଇଁ ପଇସା ପତ୍ର ହେବ ନାହିଁ, ବାକି ପତ୍ର କରିକି ଚଳୁଛି। ସାହାଯ୍ୟ ମିଳିଥିଲେ ଚଳିଥାନ୍ତୁ। ତାର ଆକ୍ସିଡେଣ୍ଟରେ ସେ ଗୋଡ଼ଟା କଟିଗଲା, ସେ ଓଏସ୍ଆର୍ଟିସିରେ ଚାକିରି କରୁଥିଲେ, ବର୍ତ୍ତମାନ ପୁଅଟା ହ୍ୟାଣ୍ଡିକ୍ୟାପ୍ଟେଡ଼। ତାର ସେ କମ୍ପାନୀରେ ବି ସହାୟତା କିଛି ମିଳିନି ଏବେ ପର୍ଯ୍ୟନ୍ତ, ବହୁତ ହଇରାଣ ହେଇଛନ୍ତି। ବାକି ବକ କରିକିରି ଏଡ଼େସିଆଡ଼େ ଗାଁ ପାଖରେ ଏଡ଼େସିଆଡ଼େ ବାକି କରିକିରି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ବହୁତ ଚଳିବା ପାଇଁ ବହୁତ ହଇରାଣ ହେଇଛନ୍ତି। ଘରେ ରୋଗିଣା ପତ୍ରୀଙ୍କ ସହ ପୋଲିଓ ରୋଗରେ ଆକ୍ରାନ୍ତ 27 ବର୍ଷର ପୁଅ ଦିବ୍ୟାଙ୍ଗ ପୁଅର ମେଡ଼ିକାଲ ଖର୍ଚ୍ଚରେ ସରୁଛି 1,000 ଟଙ୍କା। ପୁଅର ଭତ୍ତା 700 ଟଙ୍କା ଓ ଗଣେଶଙ୍କ ପେନ୍ସନ୍ 3,800 ଟଙ୍କାରେ ପରିବାର ଅତି ଦୟନୀୟ ଅବସ୍ଥାରେ ଚାଲିଛି। ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଗଣେଶଙ୍କ ପତ୍ନୀ। ମୋ କର୍ମ ସ୍ୱାମୀ, ମୋ ପୁଅ କେମିତି ବଞ୍ଚିବୁ? ଆମେ ଆମକୁ ସାହାଯ୍ୟ ଦିଅନ୍ତୁ। ପୁଅକୁ 26 ବର୍ଷ ହେଲା ଜନ୍ମରୁ ଚାଲିପାରୁନି, ସ୍ୱାମୀ ଏବେ 7 ମାସ ହେଲା ଏମିତି ହେଇକି ଅଛନ୍ତି, ଅଫିସ୍ ମଧ୍ୟ କିଛି ସାହାଯ୍ୟ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ସାହାଯ୍ୟ କରିନାହାନ୍ତି, ଆମେ ଚଳିବାର ବେଶୀ କଷ୍ଟ ହେଉଛି, ମୁଁ ସାହାଯ୍ୟ ଦିଅନ୍ତୁ। ତେବେ ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଗଣେଶଙ୍କୁ ସହାୟତାର ହାତ ବଢ଼ାନ୍ତା, ତାହେଲେ ତାଙ୍କ ଦୁଃଖର ବୋଝ କିଛି ମାତ୍ରାରେ ହାଲୁକା ହୋଇପାରନ୍ତା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।